କାନ୍ଥ ନାହିଁ କି ମୁଣ୍ଡ ଉପରେ ଭଲସେ ଚାଳ ବି ନାହିଁ। ସିଧାସଳଖ ସୂର୍ଯ୍ୟ କିରଣ ଘରେ ପଡୁଛି। ପଲିଥିନ ଟାଣି ତାରି ତଳେ ଅତି ବିପଦ ସଂକୁଳ ଭାବେ ଜୀବନ ବିତାଉଛନ୍ତି ଚାରି ପ୍ରାଣୀ କୁଟୁମ୍ବ। ଏ ଭଙ୍ଗା ଦଦରା ଗୋଟିଏ ବଖରା କୁଡ଼ିଆରେ ରୁହନ୍ତି ଭଞ୍ଜ ବିହାରୀ ନାୟକ, ସ୍ତ୍ରୀ ସାଇବାଣୀ ନାୟକ, ପୁଅ ଓ 70 ବର୍ଷର ବୃଦ୍ଧା ବାପା। ସାଇବାଣୀ ସକାଳୁ ଉଠି ଜଙ୍ଗଲକୁ ଯାଇ ଜାଳେଣୀ କାଠ ସଂଗ୍ରହ କରି ଆଣିଲେ ଚୁଲି ଚଳେ। ରୋଜଗାର କହିଲେ ଛୋଟିଆ ପାନ ଦୋକାନଟିଏ, ସେଥିରୁ ଯାହା ମିଳେ ତେଲ ଲୁଣ ସଂସାର ଚାଲେ। ସରକାରୀ ସହାୟତା କହିଲେ କେବଳ 5 କିଲୋ ଚାଉଳ। ଖାତାରେ 15,000 ଟଙ୍କା ଛାଡ଼ିଦେଲେ। ମୁଁ ଯେଉଁ ଘରେ ରହୁଥିଲି ସେ ଘର ଭାଙ୍ଗିକି ଫାଉଣ୍ଡେସନ୍ ପକାଇଦେଲି। ଫାଉଣ୍ଡେସନ୍ ପକାଇଲା ପରେ ସେଠି ଆଜିକୁ 5 ବର୍ଷ ହୋଇଗଲା। କୌଣସି ଗ୍ରାମ ସେବକକୁ କହି ସେ ଗ୍ରାମ ସେବକ ଟ୍ରାନ୍ସଫର୍ ହୋଇକି ପଳାଇଲେ। ପୁଣି ଆଉ ଗୋଟେ ଗ୍ରାମ ସେବକ ଆସିଲେ, ସେମାନଙ୍କୁ କହିଲେ, ସେମାନେ ବି କିଏ କିଛି ଆଉ ତୁମର ଏବେ ଆଉ ହେବନି, କ'ଣ ହେବ ଏମିତି ଅଛି ଦେଖିବା କରିବା ଏମିତି କହିକି ଆଉ କିଛି କିଏ ମନକାନ ଦେଉନାହାନ୍ତି। ତାପରେ ଗୋଟେ କୁଡ଼ିଆଟି କରିକି ତିନିଛଣିଆରେ ଗୋଟେ କୁଡ଼ିଆଟି କରିକି ଚଳୁଛି, ରହୁଛୁ 5 ଜଣ ହୋଇକି ଆଉ। ଚଳିବାର ଘର ଦ୍ୱାର ନାହିଁ, ଅବସ୍ଥା ହେଉଛୁ। ମେଘ ପାଣି ବର୍ଷିଲେ ଆ ଘରକୁ ତା ଘରକୁ ଯାଉଛୁ, ଆଉ ଖରା ହେଲେ ସମ୍ଭାଳି ପାରୁନୁ, ଆଉ ଖାଇବାକୁ ହେଲେ ନାହିଁ, ସେତେ ଭୋକ ଶେଷ ରହୁଛୁ। 4-5 ମାସ ପିଲା ଯେଉଁ ଅବସ୍ଥାରେ ରହୁଛୁ, ଆଉ ଘର ଦ୍ୱାର ଚାଳ ନାହିଁ, ବତା ନାହିଁ, କିଛି ନାହିଁ। 5 ବର୍ଷ ତଳେ ଆବାସ ଯୋଜନା ତାଲିକାରେ ଆସିଥିଲା ନାମ। ସରକାରୀ ବାବୁ ଆସିଲେ ଘର ଦେଖିଲେ। ଇନ୍ଦିରାବାସ ବାବଦକୁ ବ୍ୟାଙ୍କ ଆକାଉଣ୍ଟକୁ 15,000 ଟଙ୍କା ମଧ୍ୟ ଆସିଥିଲା, କିନ୍ତୁ ତାହାପରେ ଆଉ ଆସିଲାନି ଖାତାକୁ ବାକି ଟଙ୍କା। ସେହିଦିନଠୁ ବ୍ଲକକୁ ଦୌଡୁଛନ୍ତି ଘର ପାଇଁ, ଆଉ ବର୍ଷା ଦିନେ ଅନ୍ୟ ବାରଣ୍ଡାରେ ଆଶ୍ରୟ ନେଉଛନ୍ତି। ଘର ଖଣ୍ଡେ ନାହିଁ ବୋଲି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କ ଦୁଃଖ ଦେଖି ଭଞ୍ଜବିହାରୀ ନାୟକଙ୍କ ପରିବାରକୁ ଘର ଖଣ୍ଡେ ଯୋଗାଇ ଦେବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। ଚଳିବା ପାଇଁ ବି ଅସୁବିଧା ହେଉଛି, ତାକୁ ସରକାର ତରଫରୁ କିଛି ସାହାଯ୍ୟ ମିଳିବ ବୋଲି ଅନୁରୋଧ କରୁଛୁ। 15,000 ଦେଲେ ତାଙ୍କେ ଯାହା କଲେ, ତାପରେ ଏ ଯେଉଁ ରୋଡ୍ ସାଇଡ଼୍ରେ ଯେଉଁ ରୋଡ୍ ଭଙ୍ଗା ହେଲା, ସେ ସମୟରେ ଆସିକି ଭାଙ୍ଗିଦେଲେ। ଭାଙ୍ଗିଦେଲା ପରେ ଆମ ଭାଇ ବଡ଼ ଅସୁବିଧାରେ ଏମିତି ହେଇକି ଚଳିଛି ଆଉ। ଇଏ ଗୋଟେ 4-5 ହାତ ଅସାରରେ ଗୋଟେ ଚାଳ କୁଡ଼ିଆରେ 7-8 ଲୋକ ରହୁଛନ୍ତି ଅଡ଼ଜଷ୍ଟ ହେଇକି। ସରକାରୀ ଯୋଜନା କେତେ ସଫଳ ତା ଭଞ୍ଜ ବିହାରୀ ନାୟକଙ୍କ ପରିବାରକୁ ଦେଖିଲେ ସ୍ପଷ୍ଟ ଅନୁମେୟ ହୁଏ। ଗଞ୍ଜାମ ସୁରଡ଼ାରୁ ସତ୍ୟକାନ୍ତ ପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।